କ'ଣ ସବୁ ଟିଭି ଦେଖିବାରେ ବ୍ୟସ୍ତ? ଏଠି ରାନ୍ଧି ବାଢ଼ିକି ମୋ ମା' ପୁରା ରଖିଦେଇଛି, ଯାଇ ତାର ପୁରା ଫ୍ରି ହେଇକି ଟିଭି ଦେଖିବାରେ ବ୍ୟସ୍ତ। ହଁ ଲୋ, ଏଇ ଏଇ ଲୋକଟା ତ ଆଉ ଦ ହଁ ଏଇ ତ ଆଉ ଏଇ ସେଇ ଶୋଇଟି ଜରି ଗୋଟେ ଆଣିଛି ବାପା, ନୂଆ ଜରିଟା 145 135 ଟଙ୍କା ନେଲା। ଜରି କିଲିଖିଆ ଗୋଟେ ଆଣିନି ପ୍ୟାକେଟଟେ। ସରିଗଲା, ଅଳ୍ପ ଜରି ଥିଲା, କୋଉଠି ମେଞ୍ଚେ ଜରି ଥିଲା? ନହେଲେ ଖାଲି ମୁଁ ଜରି ଆଣିନି ନା, ମୋତେ ଦେଖାହଉନି। ହଉ ହଉ, ଦେଖିକି ଖୁସି ହଉ, ମୁଁ ଚାଲିଲି। ଖାଇମି ହେଲା, ଡାକିବି ମୋତେ ନାଇ କିଣି ଦବୁ, ଖାଇତେ ଦବୁ ନା? ହଉ ହଉ, ମାର୍କେଟ ରୋଷେଇ ଆଜି ମୁଁ ଆଉ ଖାଇଲିନି, କ'ଣ ଟିକେ ଇଚ୍ଛା ହେଲା, ମୁଁ କହିନି ଘରେ ଯାଏ, ଏ ବହିଟା ପଢ଼ିବା ପାଇଁ ମୋତେ ଭାରି ଇଚ୍ଛା ହେଲା। ଠିକ୍ ଅଛି, ପଢ଼ିବା ବେଶୀ। ଦ ପାୱାର ଅଫ୍ ପଜିଟିଭ ଥିଙ୍କିଂ। ବଟା ଦେଇ ଆସିଛି, ମୋ ମାତ୍ର ଡକ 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 କରୁଛି। କ'ଣ ହେଲା? କବାଟ ପାଇବା କଥା ନୁହେଁ, ମାନେ ମନେ ନାହିଁ ଦେଇ ଦେଇ ଛୁଆ। ହଁ କ'ଣ କହୁଛୁ, କହ। ଭାତ ଖିଆଖି ହବନି କି? ଖାଇବି ପାରିବି, ଆସିକି ବହିଟା ଟିକେ ପଢୁଥିନି। ମନେ କ'ଣ ହବ, ଭିଡ଼ିଓ ଘରେ ହବ ସବୁ ପଢୁଥିନି, ବୁଳା ବୁଳା ଟଙ୍କା ପାଇବ ହଉ। ବିଲାତି ପାଇଁ ଟେନସନ, ସେଦିନ କିଲା ଆଣିନି, କେତେ ଶୀଘ୍ର ଦଉଛୁ? ପଚିଗଲା। ହଉ ହଉ ଚାଲ ଦବୁ, ଚାଲ ଖାଇମି। ଏ ବହିଟା ଟୁଙ୍ଗା ଆଳୁ ବହି ନୁହଁ, ପଢ ତୁ, ତୁ ପଢ ଗପ ବହି, ପଢ ଗପ ବହି ପଢି ଲାଭ ପଢନ୍ତୁ। ମୁଁ ତ ପାଠ ତ ପଢିନି, ପୋଷ୍ଟାଲ ଆସିଛି ତୁ ଆ ରଖି ଦେ, ପ୍ରାର୍ଥନା ପ୍ରାର୍ଥନା ଚ୍ୟାନେଲ ଦେଖ। ହଁ ଦବୁଆ ଦବୁଆ, ଦେରିରେ ଆସିଲେ ଖାଇନେ କ'ଣ ଛନ୍ତା ହବ, ଦେଇଦେ। ହଉ ଛାଡ଼, ପାଲା ଚାଲିଛି, ଏତେ ତରକାରୀ କାହିଁକି ଦେଇଛୁ ଲୋ? ହଁ ହଁ, ଆଉ ପିଆଜ ଦଉନ ଭାଇ, ହେଇଯିବ ସାଗର ଭାଇ ଖାଲି ହେଇଛି ନା? ପିଆଜ ଦଉନ ଟିକେ ଅଛି ନା? ହଁ ନେଲା ବା 25 ଟଙ୍କା, 25 ଟଙ୍କା ନେବା, ଆଣିଥିଲୁ କାଇଁ? ହଁ ଦେ, କିଲୋ ଦେଢ଼ କିଲୋ ଭଳିଆ ଭଲ ପିଆଜ ଅଛି, 2 କିଲୋ ଭଲ ପିଆଜ ଅଛି, 4 କିଲୋ ଏତେ ଜୋର ସାଉଣ୍ଡ, ଟିଭି ସାଉଣ୍ଡ ଦେଇଦେଇଛୁ ଯେ କମିନେ ସିନା କମିବ ନା, ଖାଲି ବାପା କମିଦେବି।
बार बार ये तो बापा तो कमे देले काली कुड़ दी दी ना सब दे जाता है तो सप्पा कर देगा सप्पा करी ता दिन जाई देला है देला गाड़ी दे नहीं रोक दे काले पका खाई दे खाली आस कर भगवान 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 जाओ सब किसी सरला रातर केवल एंडिंग गोटे कथा कह ची मन रख जीवन के विश्वास रखिकिना बसवन का हाँ यही मोपाई कि कर केही कापाई करिवनि अरे बाप रे बाप रे आ जीवन एते टेंशन नबा दरकार नै कि मु किछ करि पाइलिनि एको करि पाइलिनि तेसा करि पाइलिनि भाई एसा तेसा अरे भाई कोन नै कि आस्तिल कोन नै कि जीव बस जीवन रे जोडा तमार करिवार इच्छा छै करो अब किछ भल्लो रे जहा भी करो भल्लो करो दुनिया रे खराब हुए रे किछ काम करनि कि खराब हुए रे टंकाड़ भी कमाओनि से केबे पाखरे बने सब बेले तुम दुख देव बुझला ना नहीं बस जीवन टा बढ़िया वे रे जियो कहीं ना ये किसी तुम नुह आ कि तुम्हें नहीं किसी ना कि तुम्हें नहीं कि भी जीवन से पैसा कमाओ बहुत सारा खा पछरे तुम निजर टाइम को भी दियोनी ओके गुड नाइट टेक केयर बाय बाय लव यू ऑल।